ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ ପଲସରା ଗସ୍ତରେ ମେଡିକାଲ ପରିଦର୍ଶନ କରି ସମସ୍ୟା ଦେଖିବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ପରେ ପଲସରା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସଭାଗୃହଠାରେ ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଆନୁକୂଲ୍ୟରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀ ଉପସ୍ଥିତ ରହି ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବିଭିନ୍ନ ସମସ୍ୟା ନେଇ 262 ଜଣ ଅଭିଯୋଗ କରିଥିଲେ। ପଲସରାରେ ମନ୍ଡେ ଗ୍ରିଭାନ୍ସ ପ୍ରୋଗ୍ରାମ ଥିଲା, ତା ସହିତ ହସ୍ପିଟାଲ ଭିଜିଟ୍ ବି ମୁଁ କରିଛି, ଆଦର୍ଶ ବିଦ୍ୟାଳୟକୁ ବି ମୁଁ ଭିଜିଟ୍ କରିଛି, ଏବେ ଯେଉଁ ପାଖରେ ଜାରାଶ୍ରମ ଅଛି ସେଠି ବି ମୁଁ ଯାଇକି ଆସିଲି। ତ ଯେଉଁ ଅଭିଯୋଗ ଶୁଣାଣିରେ ମେନଲି ରୁରାଲ ହାଉସିଂ ପଟ୍ଟା ରିଲେଟେଡ୍ ଇସ୍ୟୁଜ୍, କିଛି ରାସନ କାର୍ଡ଼ ଇସ୍ୟୁଜ୍ ଥିଲା, କିଛି ମେଡ଼ିକାଲ ଇସ୍ୟୁଜ୍ ଥିଲେ, ତାଙ୍କୁ ରେଡ଼କ୍ରସ୍ରେ ବି ଆମେ ସହାୟତା କରିଛୁ। ଆଉ ବାକି ହସ୍ପିଟାଲର କିଛି ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ ଇସ୍ୟୁଜ୍ ଅଛି, ଡକ୍ଟରର ବି ଇସ୍ୟୁଜ୍ ଅଛି, ତାକୁ ବହୁତ ଶୀଘ୍ର ସଲ୍ଭ କରିବେ। ସାର୍ ଯେହେତୁ ଆଉ ଗୋଟେ ସାର୍ କମ୍ପ୍ଲେନ୍ ରହିଛି, ଗଞ୍ଜାମ ଛତ୍ରପୁର ଗୋଟେ ରସିକୁଲା ନଦୀ ରହିଛି, ସେଠି ଯେଉଁ ରେଲୱେ ଷ୍ଟେସନ୍ ରହିଛି, ତା'ର ବ୍ରିଜ୍ ନାହିଁ ବୋଲି ସେ ଲୋକ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଛି, ସାର୍ କିଭଳି ଦେଖିବେ? ଆମେ ରେଲୱେ ସଂଘ କଥା କରିବେ ତାଙ୍କ ସହିତ, ଠିକ୍ ଅଛି, ବ୍ରିଜ୍ ନିର୍ମାଣ ପାଇଁ ସେଠି ଅଭିଯୋଗ ସାର୍ ରହିଛି। ହଁ ହଁ ଦେଖିବେ ମୁଁ, ଠିକ୍। ପରେ ଜରାଶ୍ରମରେ ପହଞ୍ଚି ବୃଦ୍ଧାବୃଦ୍ଧି ଓ ଅନାଥ କୁନି କୁନି ପିଲାମାନଙ୍କୁ ଭେଟିଥିଲେ। ହାତୀଓଟ ଗ୍ରାମରେ ରହିଥିବା ଆଦର୍ଶ ବିଦ୍ୟାଳୟରେ ଜିଲ୍ଲାପାଳ ଓ ଗଞ୍ଜାମ ଏସ୍ପି ପହଞ୍ଚି ସ୍କୁଲ ପରିଦର୍ଶନ କରିଥିବା ବେଳେ ସ୍କୁଲର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ସ୍କୁଲର ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିବା ପରେ ସ୍କୁଲର ବିଭିନ୍ନ ସମସ୍ୟା ବୋଲି ଦେଖିଥିଲେ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।